ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କବର ଦେବାକୁ କବରସ୍ଥାନରେ ଆଉ ଜାଗା ନାହିଁ, ଶବ ଉପରେ ପୋତା ହେଉଛି ଶବ। କବର ଦେବାକୁ ମାଟି ଖୋଳିଲେ ବାହାରୁଛି କଙ୍କାଳ। ଏହି ସମସ୍ୟା ଏବେ ଭୁବନେଶ୍ୱର ସତ୍ୟନଗର କବରସ୍ଥାନରେ ଦେଖିବାକୁ ମିଳିଛି। ଏନେଇ ଆଜି ସତ୍ୟନଗର ମସଜିଦ କମିଟି ଆଉ ଏକ ସ୍ଥାନ ଦେବା ପାଇଁ ବିଏମ୍ସି କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବିଏମ୍ସି ଅଧୀନରେ ଯେକୌଣସି ଜାଗାରେ 5 ଏକର ଜାଗା ଦେବାକୁ ସରକାରଙ୍କୁ ଅନୁରୋଧ କରିଛି ମସଜିଦ କମିଟି। ପ୍ରତିଦିନ 7-8 ଜଣଙ୍କର ମୃତଦେହ କବର ଦିଆଯାଉଛି, ତେଣୁ 50 ବର୍ଷରୁ ଉର୍ଦ୍ଧ୍ୱ ଏହି କବର ସ୍ଥାନ ପାଇଁ ଏବେ କବର ଦେବାକୁ ବହୁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ସତ୍ୟନଗର କବରସ୍ଥାନ ଦାୟିତ୍ୱରେ ଥିବା ମୁଖ୍ୟ ଫଜଲ ଇଲାହି ୟୁନିଟ୍ 3 ସ୍ଥିତ ମସଜିଦର ମୁଖ୍ୟ ପରାମର୍ଶଦାତା ମୁସରଫ ଖାଁ, ବରିଷ୍ଠ ଆଇନଜୀବୀ ହାସନ ଖାଁ, ସତ୍ୟନଗର ମସଜିଦର ସଭାପତି ମିର୍ଜା ଜିଆ ଉଲବେଗ, ସାମାଜିକ କର୍ମୀ ମହମ୍ମଦ ଅଲି ନୂଆ କବରସ୍ଥାନ ଜାଗା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ ବର୍ତ୍ତମାନ ଭୁବନେଶ୍ୱର କଥା କହିପାରିବା, ଯେଉଁ ପ୍ରତ୍ୟେକ ଦିନ ଯେଉଁ ମୃତ୍ୟୁବରଣ କରୁଛନ୍ତି, ପ୍ରତିଦିନ 7-8 ମୃତଦେହ କବର ଦିଆଯାଉଛି। ଏହି ଅନୁସାରେ ଯେଉଁ ମାନେ କବର ଦିଆହେଉଛି, ତ କରୋନା ପାଇଁ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ଭୁବନେଶ୍ୱରକୁ ପ୍ରାୟ ଯେଉଁ ହସ୍ପିଟାଲ ସବୁ ଭୁବନେଶ୍ୱରରେ ଲୋକ ଯେତେବେଳେ ଆସୁଛନ୍ତି, ତ ଭୁବନେଶ୍ୱର ଆସୁଛନ୍ତି ଯେତେବେଳେ କରୋନା ମୃତ୍ୟୁବରଣ କରୁଛନ୍ତି, ବହୁତ ଲୋକ ଘରକୁ ମୃତ୍ୟୁ ଯେଉଁ କରୋନା ପାଇଁ ହିଁ ନେଉନାହାନ୍ତି, ତ ବାଧ୍ୟ ହୋଇକି ତ ହସ୍ପିଟାଲରୁ ଡାଇରେକ୍ଟ ଆମର ଆସୁଛି। ଯେଉଁ ସତ୍ୟନଗର ମଶାଣି ରହିଛି, ସେଠି ଯେଉଁ ତାଙ୍କର ଲାଷ୍ଟ ସଂସ୍କାର କରିବା ପାଇଁ ଆଣୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସତ୍ୟନଗର ରହିଛି ଆମର ଯେଉଁ ମଶାଣି ଗୃହ ରହିଛି, ସେଠି ଆଉ ଜାଗା ହିଁ ନାହିଁ। ତେଣୁ ସରକାରଙ୍କ ପାଖରେ ଯେଉଁ ବିଏମ୍ସି କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଯେ ସତ୍ୟନଗର ମସଜିଦ କମିଟି ଯେଉଁ ଆଉ ଏକ ସ୍ଥାନ ତାଙ୍କୁ ଦିଆଯାଉ, ଯେଉଁ ଯେଉଁ ମୃତ୍ୟୁ ହେଉଛି ତାଙ୍କୁ ସଂସ୍କାର କରିବା ପାଇଁ ଆଉ ଏକ ଜାଗା ଦିଆଯାଉ ବୋଲି କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ସତ୍ୟନଗର ମଶାଣି ସଂଘ। ନିଶ୍ଚିତ ଭାବରେ ଆମେ କହିପାରିବା, କବର ଦେବାକୁ ଜାଗା ମିଳୁନି, ମାନେ କବର ଜାଗାରେ ହିଁ ଅସ୍ଥି କଙ୍କାଳ ବାହାରୁଛି, ଖୋଳିଲେ ବାହାରୁଛି, କାରଣ ଆଉ ଜାଗା ହିଁ ନାହିଁ। ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି କରୋନା ପାଇଁ, ତେଣୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏକଥା ବୁଝନ୍ତୁ ବୋଲି ତାଙ୍କର ଦାବି ରହିଛି। କାରଣ ଆଗରୁ ମୁଁ କହିଥିଲି, ଆପଣ ଶୁଣିଥିବେ କେମିତିକା ମାନେ ବର୍ଷା ଦ୍ୱାରା ଗନ୍ଧ ହେଉଥିଲା, ଯେଉଁ ମୃତ୍ୟୁ ହୋଇଥିଲା, କରୋନା ଶବର କେମିତି ଦୁର୍ଗନ୍ଧ ବାହାରୁଥିଲା, ଅଧା ଭୁବନେଶ୍ୱର ହିଁ ଗନ୍ଧ ହେଉଥିଲା, ଯେଉଁ ବର୍ଷା ପାଣିରେ ଯେତେବେଳେ ଦରପୋଡ଼ା ଶବ ହିଁ ଗନ୍ଧ ହେଉଥିଲା, ସେମିତି ବହୁତ କିଛି ଏମିତି କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ସେ ମଶାଣିରେ ଆଉ କିଛି ଜାଗା ସେମାନଙ୍କୁ ଦିଆଯାଉ, ଅଲଗା ଆଡ଼େ ଜାଗା ଦିଆଯାଉ, ଯାହାଦ୍ୱାରା ଏ ସମସ୍ୟା ଦୂର ହୋଇପାରିବ। ତ ଆପଣଙ୍କ ମତରେ କ'ଣ ରହିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।